ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ବାହାରି ଆସିଲି ଜୟନଗର ମାର୍କେଟ। ଜୟନଗର ମାର୍କେଟରେ ଆମର ଇଲେକ୍ଟ୍ରିକ ଜିନିଷ କିଛି କିଣିବାର ଥିଲା, ୱାରିଂ ଜିନିଷ। ସେଥିପାଇଁ ମୁଁ ଚାଲି ଆସିଛି ନନାଙ୍କ ଦୋକାନକୁ। ଲୋକଙ୍କଠାରୁ ଶୁଣିଥିଲି, ଚାଲନ୍ତୁ ନନାଙ୍କ ଦୋକାନ ଆପଣମାନଙ୍କୁ ବୁଲେଇ ଦେଖାଉଛି। ଦେଖନ୍ତୁ, ନନାଙ୍କର ଏଠି ଇଲେକ୍ଟ୍ରିକ ଜିନିଷ ଟୋଟାଲ ଜିନିଷ ପାଇବେ। ପଙ୍ଖା କତୁରୁ ନେଇ ଗ୍ରାଇଣ୍ଡର କତୁରୁ ନେଇକି ଆଇରନ୍ ନେଇକି ସବୁ ପ୍ରକାର ଜିନିଷ ଏଠି ପାଇବେ। ବହୁତ ସୁଲଭ ରେଟ୍ରେ ନନା ଦିଅନ୍ତି। ନନାଙ୍କର ଲୋକେସନ ହେଲା ଜୟନଗର ମାର୍କେଟ, ମା ମଙ୍ଗଳାଙ୍କ ନିକଟରେ, ମନ୍ଦିରଙ୍କ ନିକଟରେ। ଏପଟରେ ବି ଗୋଟେ ଭଉଣୀଙ୍କର ଲେଡିସ୍ କର୍ଣ୍ଣର ଅଛି, ସେ ବି ଭଲ ସୁବିଧାରେ ଏଠି ରେଟ୍ରେ ଦିଅନ୍ତି। ସବୁଆଡୁ ବୁଝି ଆସିବେ, ଏଠି ବହୁତ ଶସ୍ତାରେ ମିଳିବ। ଦେଖନ୍ତୁ ନନାଙ୍କ ଦୋକାନ, ଆଉ ଆପଣ ମାନେ ଆସିଲେ ଜାଣିପାରିବେ ନନା କେତେ ସୁବିଧାରେ ଦଉଛନ୍ତି କିମ୍ବା ନ ଦଉଛନ୍ତି। ମୁଁ ଭିଡିଓ ଶୁଣିଲା ପରେ ଆପଣ ମାନେ ଭାବିବେ ଏଇ ମିଛ କହୁଛି, ନା ସତ କଥା। ଆପଣ ମାନେ ଆସନ୍ତୁ, ନିହାତି ଭାବରେ ଜାଣିପାରିବେ ମୁଁ ସତ କହୁଛି ମିଛ କହୁଛି। ବେଶୀ କିଛି କହିବାକୁ ଚାହୁଁନି, ଆପଣ ମାନେ ଆସିଲେ ଜାଣିପାରିବେ। ଆଉ ନନାଙ୍କ ତ ଲୋକେସନ କହିଦେଇଛି ଆପଣ ମାନଙ୍କୁ, ଆପଣ ମାନେ ଆସିଲେ ଜାଣିପାରିବେ ନନା ସୁବିଧାରେ ଦଉଛନ୍ତି କି ଅଧିକା ରେଟ୍ ନଉଛନ୍ତି। ଦୋକାନକୁ ନିହାତି ଭାବରେ ଥରେ ଆସନ୍ତୁ, ଆସିକି ଆପଣ ମାନେ ଜାଣନ୍ତୁ। ବେଶୀ କିଛି କହିବାକୁ ଚାହୁଁନି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।